ମାଟି ତଳୁ ବାହାରିଲା ବୃହତ୍କାୟ ପଥରଖଣ୍ଡ। ସେ ପୁଣି ପୁରୁଣା ଭୁବନେଶ୍ୱର ଅଞ୍ଚଳର ଉଚ୍ଛେଦ ସମୟରେ ବାହାରିଛି ତିନୋଟି ବୃହତ୍କାୟ ପଥର, ଯାହାର ଚିତ୍ର ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖିବାକୁ ଚାହିଁବି। ତା ସହିତ କୁହାଯାଉଛି ଏହା ହେଉଛି ଯେତେବେଳେ ନିର୍ମାଣ କରାଯାଉଥିଲା ଲିଙ୍ଗରାଜ ମନ୍ଦିର ସେହି ସମସାମୟିକ ପଥର ବୋଲି କୁହାଯାଉଛି। ସେହି ପଥର ଯେତେବେଳେ ଲିଙ୍ଗରାଜ ମନ୍ଦିର ନିର୍ମାଣ କରାଯାଉଥିଲା ସେହି ସମୟରେ ଏଇ ବି ପଥର ଆସିଥିଲା, ଏହିସବୁ ପଥର ଆସିଥିଲା କାର୍ଯ୍ୟ ପାଇଁ, କିନ୍ତୁ କିଛି ପୋତି ହୋଇ ରହିଯାଇଥିଲା, ଯାହାକି ଏଇ କିଛି ଦିନ ପରେ ପୁରୁଣା ଭୁବନେଶ୍ୱର ଯେତେବେଳେ ଉଚ୍ଛେଦ ହେଉଥିଲା ସେହି ସମୟରେ ଏଇ ପଥର ବାହାରକୁ ସାମ୍ନାକୁ ଆସିଛି। ତା'ର ଦେଖିବାକୁ ଚାହିଁବି ଲମ୍ବ ରହିଛି 20 ରୁ 25 ଫୁଟ ଭିତରେ, ତା ସହିତ ଓସାର ମଧ୍ୟ ସେ ଅନୁସାରେ ରହିଛି, ଆଉ ଆକୁ ଉଠାଇବା ବେଶ କଷ୍ଟକର ହୋଇପଡ଼ିଛି। ଯାହାକି ଗତ କିଛି ଦିନ ପୂର୍ବରୁ, ଯାହାକି 3-4 ଦିନ ପୂର୍ବରୁ କହିପାରିବା ଆମେ, କି ଯେତେବେଳେ ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା ଚାଲିଥିଲା ଏଇଠିକାର, ଯାହାକି ଉତ୍ତର ଦ୍ୱାର ରହିଛି ମନ୍ଦିରର ଯେଉଁ ଉତ୍ତର ଦ୍ୱାର ରହିଛି, ସେତେବେଳେ ଯେତେବେଳେ ଉଚ୍ଛେଦ ଚାଲିଥିଲା ସେହି ସମୟରେ ଏଇଠିକାରୁ 3ଟି ପଥର ବାହାରିଥିଲା, ଯାହାର ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ଦେଖୁଥିବେ କେତେ ଲମ୍ବା ରହିଛି ତା'ର ପଥର, ଲମ୍ବା ରହିଛି 20 ରୁ 25 ଫୁଟ। ତା ସହିତ ଏହା କେତେ ବର୍ଷ ତଳୁ ବା କ'ଣ ରହିଛି ଏହାର ଐତିହ୍ୟ, ତା ସମ୍ପର୍କରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ତଥ୍ୟ ଦେବୁ, ଯାହା ଏବେ ବି ଖୋଳାଖୋଳି ମଧ୍ୟ ଚାଲିଛି ଏଇଠି। ଆଉ ଯେହେତୁ ପୂର୍ବରୁ ଏଇ ଜାଗାମାନଙ୍କରେ ଦୋକାନ ବଜାର ରହିଥିଲା, ତାହା ମାଟି ତଳେ ପୋତି ହୋଇ ରହିଥିଲା, ବର୍ତ୍ତମାନ ଏହା ସାମ୍ନାକୁ ଆସିଛି। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଅର୍ଗସ ନ୍ୟୁଜକୁ। କ'ଣ କହିବେ, କେଉଁ ଦିନ ଏଇଟା ଖୋଳାଖୋଳି ହେଲା, ଆଉ ଆପଣମାନେ ସାମ୍ନାରେ ଦେଖିବାକୁ ପାଇଲେ କି ଏଇଭଳିଆ 3ଟି ପଥର, ବଡ଼ ବଡ଼ ପଥର ହୋଇଛି? ଇଏ ଶନିବାର ରବିବାର ଦିନ ଯେତେବେଳେ ଆମର ଏକାମ୍ର ବିକାଶ ପାଇଁ ଦୋକାନ ବଜାର ଘର ଦ୍ୱାର ସବୁ ଉଚ୍ଛେଦ କରାଗଲା, ସେ ଉଚ୍ଛେଦ ପରେ ଏଇସବୁ ଦେଖିବାକୁ ମିଳିଲା ଯେ କେଶରୀ ବଂଶ ରାଜା ରାଜୁତି ସମୟରୁ ଯେତେବେଳେ ମନ୍ଦିର ନିର୍ମାଣ ହେଉଥିଲା ସେତେବେଳେ ପଥର ଗୁଡ଼ିକ ଆଣିକରି ମନ୍ଦିର କାର୍ଯ୍ୟରେ ଲଗାଇବା ପାଇଁ ଆଣୁଥିଲେ। ତା ଦେହରୁ ଏଠି ବର୍ତ୍ତମାନ 4-5 ଖଣ୍ଡ ବିରାଟ ବଡ଼ ବଡ଼ ପଥର ପଡ଼ିକି ରହିଛି, ଯାହାଦ୍ୱାରା କି ଆମେ ଏହାକୁ ଅନୁମାନ କରୁଛୁ ଇଏ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିରର ଯେକୌଣସି ଦୁଆର ମୁହଁର ପାଟ ପଥର ପରି ଲାଗୁଛି। ଏଗୁଡ଼ିକ ଗୁଡ଼ିଏ ଦିନ କାର୍ଯ୍ୟକାରୀ ହେଲା ପରେ ଏଗୁଡ଼ିକ ଅବଶ୍ୟ ଦରକାର ପଡ଼ିନି, ଯାହାଦ୍ୱାରା କି ଏଠି ରହିଯାଇଥିଲା। ତା ଉପରେ କ'ଣ ହେଇଛି, କିଛି ଦୋକାନ ବଜାର ଗଢ଼ି ଉଠିଥିଲା, ବର୍ତ୍ତମାନ ଭାଙ୍ଗିଗଲା ପରେ ସେଗୁଡ଼ିକ ମାଟି ତଳୁ ବାହାରୁଥିବା ଦେଖାଇବାକୁ ମିଳୁଛି। ଆଉ ତା ସହିତ ପଚାରିବାକୁ ଚାହିଁବି, ଆପଣମାନେ ତ ବହୁତ ଦିନରୁ ପୂଜା କରି ଆସୁଥିଲେ ଲିଙ୍ଗରାଜ ମନ୍ଦିର, ଆପଣମାନେ ଏହା ବିଷୟରେ କିଛି ଜାଣିଥିଲେ ନା ଏବେ ଏବେ ଯେହେତୁ ଦୋକାନ ବଜାର ଭଙ୍ଗା ସରିଲା ତାପରେ ସାମ୍ନାକୁ ଆସିଲା? ନାଇଁ, ହଁ, ଆମେ ଏ ପଥରକୁ ଯଦିଓ ଦେଖିଥିଲୁ, ସମ୍ପୂର୍ଣ୍ଣ ଦେଖି ହେଉନଥିଲା, କିନ୍ତୁ ଆମେ ଜାଣୁ ଯେ ଇଏ ମନ୍ଦିର କାର୍ଯ୍ୟ ପାଇଁ ଆସିଥିଲା, ତେଣୁ ଏଗୁଡ଼ା ଅଦରକାରୀ ସକାଶେ ରହିଅଛି, ଭଙ୍ଗାରୁଜା ହେଇଥିବ। ବର୍ତ୍ତମାନ ଦୋକାନ ବଜାର ଭାଙ୍ଗିଗଲା ପରେ ଦେଖାଯାଉଛି ପଥର ଗୁଡ଼ିକ ସମ୍ପୂର୍ଣ୍ଣ ଭଲ ପଥର, ଏଗୁଡ଼ାକ କୌଣସି କାର୍ଯ୍ୟରେ ନ ଲାଗି ପଡ଼ି ରହିଛି। ଆଉ ତା ସହିତ ଯଦି ଆକୁ କୌଣସି ଆକୁ ତ ଉଠାଇବା କଷ୍ଟକର ମଧ୍ୟ, ଯେତିକି ଓଜନ ହୋଇଥିବ ତା'ର ଯାହାକି ଜଣାପଡ଼ୁଛି, ଆର ଲମ୍ବା ଯେତିକି ଅଛି ଦେଖିଲେ ଜଣାପଡ଼ୁଛି କି ଆକୁ ଉଠାଇବା ମଧ୍ୟ କଷ୍ଟକର, କି ସରକାରଙ୍କ ପକ୍ଷରୁ କି ଆସିଥିଲେ କି ଆକୁ ନେଇକି ଅଲଗା କେଉଁଠି ରଖିବା କି ସଂରକ୍ଷଣ କରି କେଉଁଠି ରଖିବା ବା ଆକୁ ନେଇକି ଅଲଗା କେଉଁ କାମରେ ବ୍ୟବହାର କରିବା, ସେଥିପାଇଁ କି ସରକାର ଆସିଛନ୍ତି କି କିଛି ବ୍ୟବସ୍ଥା କରାଯାଇଛି? ଯଦିଓ ଆସିନାହାନ୍ତି, ଏ ଜିନିଷକୁ ଦେଖିଲେ ଇଏ ବି ଗୋଟେ ପୁରୁଣା କୀର୍ତ୍ତି ଭଳିଆ ଲାଗୁଛି, ତେଣୁ ଏକୁ ଯଦି ସଂରକ୍ଷଣ କରିକିରି ପ୍ରତ୍ନତତ୍ତ୍ୱ ବିଭାଗ ହେଉ କିମ୍ବା ସରକାରଙ୍କ ତରଫରୁ ହେଉ ଏକୁ ଯଦି ସଂରକ୍ଷଣ କରି ରଖାଯାଏ, ଇଏ ବି ଗୋଟେ ଷ୍ଟାଚ୍ୟୁ ଭଳିଆ ଲାଗିବ। ତା ସହିତ ଦେଖିବା ପାଇଁ ଚାହିଁବି ଚିତ୍ର, ବର୍ତ୍ତମାନ ଏଇଠିକାର ଖୋଳାଖୋଳି ମଧ୍ୟ ଚାଲିଛି, ଖାଲି 3ଟି ପଥର ନୁହେଁ, ତା ସହିତ ଏଇଠି 10ଟି ଛୋଟ ଛୋଟ ମନ୍ଦିର ମଧ୍ୟ ଏଇ ଯେଉଁ ଉଚ୍ଛେଦ ପ୍ରକ୍ରିୟା ଚାଲିବା ସମୟରେ 10ଟି ଯାହାକି ମନ୍ଦିର ବା ଯେଉଁ ଲୋକମାନେ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ଏଇଟାକୁ ସମାଧି ବୋଲି କହୁଛନ୍ତି, 10ଟି ସମାଧି ଯାହାକି ସାମ୍ନାକୁ ମଧ୍ୟ ଆସିଛି। ଏ ଛୋଟ ଛୋଟ ହେଲେ ମଧ୍ୟ ଦେଖିବା ସମ୍ପୂର୍ଣ୍ଣ ଚିତ୍ର ଆପଣମାନଙ୍କ ସାମ୍ନାରେ, କି ଖୋଳାଖୋଳି ମଧ୍ୟ ଚାଲିଛି। ଯେତେବେଳେ ଏଇ ଜାଗାରେ ଯେତେବେଳେ ପଥର ଯେତେବେଳେ ଉଚ୍ଛେଦ କାମ ଚାଲିଥିଲା ସେହି ସମୟରେ ଯେତେବେଳେ କ୍ରେନ୍ ଦ୍ୱାରା ଏଇଟା ହେଉଥିଲା, କ୍ରେନ୍ ଦେହରେ ବାଜିଥିଲା ଏଇ ପଥରଟି, ତା'ପରେ ତାକୁ ଦେଖିଲା ପରେ ଯେଉଁମାନେ ଏଇଠି ଖୋଳାଖୋଳି କାମ କରୁଥିଲେ ତା'ପରେ ଦେଖିଥିଲେ ଏଇ ପଥର 3ଟି ରହିଥିଲା। ତା ସହିତ ଯଦି ସମାଧି କଥା ବିଷୟରେ ମଧ୍ୟ ଆଲୋଚନା କରିବା ପାଇଁ ଚାହିଁବି, ଏଇ କାହାର ସମାଧି ବା କେଉଁ କେଉଁ ମନ୍ଦିର କି ସମାଧି ଯାହା ଲୋକମାନେ କହୁଛନ୍ତି ସମାଧି ବୋଲି, ଏଇଟା କ'ଣ ପାଇଁ ସମାଧି ବୋଲି କହୁଛନ୍ତି ନା ଏଇ ଛୋଟ ଛୋଟ ମନ୍ଦିର ଏଗୁଡ଼ା? ନା ନା, ଇଏ ଛୋଟ ଛୋଟ ମନ୍ଦିର ଇଏ ହେଉଛି ସମାଧି। ସମାଧି ପାଖରେ ଲାଗିଛି ଆମର ଶିବତୀର୍ଥ ମଠ, ମଠର ଏରିଆ ଏଇଟା, ମଠର ଏରିଆ। ଏଇ ଯେଉଁ ଶିବତୀର୍ଥ ମଠରେ ଯେତେବେଳେ ଆମର ମହନ୍ତମାନେ ଥିଲେ, ସେ ଯେଉଁ ମହନ୍ତ ଯିଏକି ଦଣ୍ଡଧାରୀ ମହନ୍ତ, ସେଇମାନେ ହିଁ ଦେହତ୍ୟାଗ କଲେ, ସେମାନଙ୍କୁ ଏଇଠି ସମାଧି ଦିଆହେଇକରି ତାଙ୍କ ଉପରେ ଗୋଟିଏ ଛୋଟ ଲିଙ୍ଗ ମୂର୍ତ୍ତି ସ୍ଥାପନ କରିଦିଆଯାଉଥିଲା।
ଏହିପରି ଆଠଟି ଏଇଠି ଦେଖିବାକୁ ମିଳୁଛି ସମାଧି, ମୁଖ୍ୟ ମଠ ବି ମଧ୍ୟ ସାମ୍ନାରେ ଅଛି। ତେଣୁ ବର୍ତ୍ତମାନ ତ ଆଉ ସେ ମହନ୍ତ ପହନ୍ତ ନାହାନ୍ତି, ତେଣୁକରି ମଠକୁ ପରିଚାଳନା ବର୍ତ୍ତମାନ ଏଣ୍ଡାମେଣ୍ଟ କରୁଛନ୍ତି, କିନ୍ତୁ ତାଙ୍କ କୀର୍ତ୍ତି ପାଇଁ ଏଠି ଆଜି ଆମର ସେହି ସମାଧି ଗୁଡ଼ିକ ଲୋକଲୋଚନକୁ ଆସିଅଛି। ଯେଉଁ ମହନ୍ତମାନଙ୍କର ଯେଉଁ ମୃତ୍ୟୁ ପରେ ଏଠି ସମାଧି କରାଯାଉଥିଲା, ତା ଉପରେ ଛୋଟ ଲିଙ୍ଗ ରହିଛି ଯାହା କହୁଛନ୍ତି, ଏବେ କ'ଣ ସେଇ ଏବେ ତ ସେଇସବୁ ବ୍ୟବସ୍ଥା ନାହିଁ, ପୂର୍ବରୁ ରହିଥିଲା। ତ ଆପଣମାନେ କ'ଣ ଯେତେବେଳେ ଆପଣମାନେ ପୂର୍ବରୁ ଏଇସବୁ ବିଧିବିଧାନ ଭିତରେ ଜାଣିଥିଲେ ନା ଏବେ ଏବେ ସାମ୍ନାକୁ ଆସୁଛି ବୋଲି ଆପଣ ଶୁଣିବାକୁ ପାଉଛନ୍ତି ନା କ'ଣ? ନାଇଁ, ଯେହେତୁ ଆମେ ଟିକେ ମନ୍ଦିର ସେବା, ତ ଆମେ ଜାଣୁ ଯେ ମହନ୍ତମାନେ ମରିଗଲା ପରେ ତାଙ୍କୁ ସମାଧି ଦିଆଯାଏ, ତେଣୁ ସେଇ ସମାଧି ଦିଆଯିବା ବିଷୟରେ ମଧ୍ୟ ବହୁ କାଳରୁ ଆମେ ଜାଣିଅଛୁ। ଏଠି ସେ ଯେଉଁମାନେ ଦେହତ୍ୟାଗ କରନ୍ତି ସେମାନଙ୍କର ସମାଧି ଦିଆଯାଏ, ତେଣୁ ସେମାନଙ୍କୁ ପୋଡ଼ାଯାଏନି କି ତାଙ୍କୁ ଆଉ କୁଆଡ଼େ ବସେଇ ଦିଆଯାଏନି, ତାଙ୍କୁ ସେ ମରିବା ସମୟରେ ମାଟି ତଳେ ତାଙ୍କୁ ପୋତି ଦିଆଯାଇ ତାଙ୍କ ଉପରେ ସମାଧିଟା କରାଯାଏ। ତା ସହିତ କହିବାକୁ ଚାହିଁବି, ସରକାର ଚାହୁଁଛନ୍ତି କି ଯେଉଁ ସବୁ ପର୍ଯ୍ୟଟନ କ୍ଷେତ୍ର ଅଛି ସେଇ ଜାଗାକୁ ନବୀକରଣ କରିବା ବା ଉନ୍ନତିକରଣ କରିବା ପାଇଁ ଲାଗିଛନ୍ତି, କିନ୍ତୁ ଯଦି ଆମେ କହିବା ଏଇ ଜାଗାରେ ଯେଉଁ ରହିଛି ଐତିହ୍ୟ ସଂରକ୍ଷଣ ସବୁ କରାଯାଉଛି ବା ଯେଉଁ ଜାଗାରୁ ବି ଐତିହ୍ୟ ସଂରକ୍ଷଣ କରାଯାଉଛି ତା ପାଇଁ ଗୋଟେ ବିଲ୍ ପାଳିତ ହେବା ଦରକାର, କାହିଁକି ନା ଅନ୍ୟ ସରକାରମାନେ ଅନ୍ୟ ରାଜ୍ୟର ସରକାରମାନେ ଯେତେବେଳେ ତା ପାଇଁ ଗୋଟେ ଆଇନ ପ୍ରଣୟନ କରିବାକୁ ଆଗେଇଛନ୍ତି ସେତେବେଳେ ଓଡ଼ିଶା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବିଲ୍ ମଧ୍ୟ ଆଣିନାହାନ୍ତି କିମ୍ବା ଗୋଟେ ଟିମ୍ ଗଠନ ମଧ୍ୟ ହୋଇନାହିଁ। ଗୋଟେ ଟିମ୍ ଗଠନ ହେବା ଦରକାର, ଏହାକୁ ଯେଉଁ ଐତିହ୍ୟ ଯାହା ସବୁ ସଂରକ୍ଷଣ କରାଯାଉଛି ତାକୁ ନେଇକି କେଉଁ ମ୍ୟୁଜିୟମରେ ରଖାଯିବ କି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ କେଉଁଠି ଏହାକୁ ରଖାଯିବ ବା ଅନ୍ୟ କେଉଁ ଜାଗାରେ ଏହାକୁ ରିୟୁଜ୍ କରାଯାଇପାରିବ ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଏଥିପାଇଁ କୌଣସି ବ୍ୟବସ୍ଥା କରାଯାଇନାହିଁ। ଯଦି କହିବା ଏଇ ତିନୋଟି ପଥର ଏଇ ଜାଗାରୁ ବାହାରିଛି, ଯଦି ଏଇସବୁ ବିଭିନ୍ନ ପ୍ରକାର ଯେଉଁ ଚାଲିଛି ଉଚ୍ଛେଦ କାମ ଚାଲିଛି, ଯଦି ଆହୁରି ବି ଯେହେତୁ ଏଠି ମନ୍ଦିର ରହିଛି ଆହୁରି ବି କିଛି ପଥର ହେଉ ବା ଆଉ କିଛି ମନ୍ଦିର ମଧ୍ୟ ବାହାରି ଯାଇପାରେ, ଯଦି ସେସବୁ ବାହାରେ ତା ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବା ଦରକାର। ତା ସହିତ ଏଇ ଯେଉଁ ପଥର ବାହାରିଛି ତିନୋଟି ପଥର, ତା'ର ସମ୍ପୂର୍ଣ୍ଣ ଚିତ୍ର ମୁଁ କହିବି କ୍ୟାମେରା ପର୍ସନ୍ ଆଦିତ୍ୟଙ୍କୁ କହିବି କି ଦେଖାଇବା ପାଇଁ ସମ୍ପୂର୍ଣ୍ଣ ଚିତ୍ର, ଯାହାର ଲମ୍ବା ରହିଛି 20-25 ଫୁଟ, ଯାହାର ଓଜନ ତ କହିବା 15-20 ଟନ୍ ହେବ ବୋଲି କହିପାରିବା ଆମେ, କାହିଁକି ନା ଦେଖିପାରୁଥିବେ କେତେ ବଡ଼ ବଡ଼ ପଥର ହୋଇଛି, ଯାହାକି ବର୍ତ୍ତମାନ ଏଇ ପଥର ଯାହା ପୂର୍ବ କାଳରୁ ଯାହା ରହିଥିଲା ମନ୍ଦିର ସବୁ ଯେତେବେଳେ ନିର୍ମାଣ ହେଉଥିଲା ଏଇ ପଥର ବ୍ୟବହାର କରୁଥିଲେ ବୋଲି ଯାହା ସୂଚନା ରହିଛି। ତା ସହିତ ଯେମିତିକି ଏଇଠିକାର ଲିଙ୍ଗରାଜ ମନ୍ଦିର ପୂଜକ ଯିଏ ଥିଲେ ବା ସେବାୟତ ଥିଲେ ସେ ଆମକୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ କି ପୂର୍ବରୁ ଏଇସବୁ ପାଇଁ ଅଣାଯାଉଥିଲା, ମନ୍ଦିର ନିର୍ମାଣ ପାଇଁ ଅଣାଯାଇଥିଲା ଏଇ ପଥର, ଆଉ କୌଣସି ବ୍ୟବହାର କରାଯାଇ ନାହିଁ, ବ୍ୟବହାର ନ କରାଯିବାରୁ ସେଥିପାଇଁ ଏଇଠି ପଡ଼ି ରହିଛି ଏଇ ପଥର ଗୁଡ଼ାକ। ଯେତେବେଳେ ଲିଙ୍ଗରାଜ ମନ୍ଦିର ଚାରିପଟେ ବିଭିନ୍ନ ଉଠା ଦୋକାନୀମାନେ ରହିଥିଲେ, ଦୋକାନୀମାନେ ନିଜ ଦୋକାନ ବା ଘର ତିଆରି କରିଥିଲେ, ସେ ଘର ପାଇଁ ଏଇ ପଥର ଲୁଚି ରହିଥିଲା, ଆଉ ଯେତେବେଳେ ଏବେ ଯେତେବେଳେ ଏଇ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, ଏଇ ଉଚ୍ଛେଦ ପ୍ରକ୍ରିୟା ପରେ ଯେ ଏଇ ତିନୋଟି ପଥର ସାମ୍ନାକୁ ଆସିଛି, ଯାହା ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଥିଲୁ। ତା ସହିତ ଲୋକମାନଙ୍କ କହିବା କଥା, ଅନେକ ଲୋକ ଏଇଠି ସ୍ଥାନୀୟ ଲୋକମାନେ ମଧ୍ୟ କହୁଥିଲେ ଏଥିପାଇଁ ବ୍ୟବସ୍ଥା କରାଯିବା ଦରକାର, ପ୍ରତ୍ନତତ୍ତ୍ୱ ବିଭାଗ ଏଥିପାଇଁ ଧ୍ୟାନ ଦେବା ଦରକାର, ଯେଉଁ ପଥର ବା ଐତିହ୍ୟ ସଂରକ୍ଷଣ କରାଯାଉଛି ତା ପାଇଁ ଗୋଟେ ବିଲ୍ ହେବା ଦରକାର, ଯାହାଦ୍ୱାରା କି ଏହାକୁ ରିୟୁଜ୍ କରାଯାଇପାରିବ ବା କୌଣସି ମ୍ୟୁଜିୟମରେ ସ୍ଥାନ ପାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଆଦିତ୍ୟଙ୍କ ସହ କବିତା ସ୍ୱାଇଁ, ଦର୍ଗସ୍ ଡଟ୍ ଇନ୍।